ପରି ଏଠି ଝିଅଙ୍କ ଲଭ୍ ଷ୍ଟୋରି କେବେ ବଢ଼ାଇ କେବେ କମାଇ ଜାଣନ୍ତି ପ୍ରଭୁ ହରି ରୂପ ସୁନ୍ଦରୀ ଯେତେ ମାଧୁରୀ ଡୁପ୍ଲିକେଟ୍ କରି ସମୟ କିନ୍ତୁ ଟିକେ ଏଣ୍ଟରଟେନିଂ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ଡାକିବେ ମଞ୍ଚ ଉପରକୁ ମଧୁସ୍ମିତା ଏବଂ ରାଜଲକ୍ଷ୍ମୀଙ୍କୁ ଫ୍ରମ୍ ଟିମ୍ ସୁଭାସ୍ମିତା ଆଣ୍ଡ ଡୁମ୍ରାଇନା ଆମେ ଆସି ପହଞ୍ଚିଛୁ ଫୋର୍ଥ ଗାଲା ରାଉଣ୍ଡରେ ଆଉ ଫୋର୍ଥ ଗାଲା ରାଉଣ୍ଡରେ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ହେବାକୁ ଯାଉଛି ବୋଲି ଆଶା ଅଛି ଆମେ ଯେତେବେଳେ ଫ୍ରି ଟାଇମ୍ ମିଳୁନା ଆମେ କ୍ରିକେଟ୍ ଖେଳୁ ନହେଲେ ସିଏ ଡ୍ରଇଂ କରିବାକୁ ବହୁତ ଭଲ ପାଆନ୍ତି ତ ସେଥିପାଇଁ ସେଥିରେ ଡ୍ରଇଂ କଲାବେଳେ ମୁଁ ତାଙ୍କୁ ହଇରାଣ କରେ ଇଏ ମୋତେ ବହୁତ ହି ହଇରାଣ କରେ କେତେବେଳେ ମୁଁ ଇରେଜର୍ ନେଇଯାଏ କେତେବେଳେ ମୁଁ ପେନସିଲ୍ ନେଇଯାଏ ବହୁତ ହଇରାଣ କରେ ଆଉ ଆପଣମାନେ ଜାଣିଛନ୍ତି ଇଏ ମୋ ସହିତ ଫ୍ୟାନ୍ ପାଇଁ ସ୍ପେଶାଲି ଫ୍ୟାନ୍ ପାଇଁ ହିଁ ଝଗଡ଼ା କରେ ଫ୍ୟାନ୍ ଆମେ ରିହର୍ସଲ୍ ସାରିକି ଆସିଲା ପରେ ମୁଁ ଯଦି କହିବି ମୋ ଆଡ଼କୁ ଟିକେ ଫ୍ୟାନ୍ ରଖ ଇଏ କହିବ ନାଇଁ ମୋ ଆଡ଼କୁ ରଖ ଜମା ବି ଫ୍ୟାନ୍ ଦିଏନା ବହୁତ ବଦମାସ ଅଛି ଟିକେ ବି ଫ୍ୟାନ୍ ମୋତେ ହାୱା ଦିଏନି ଆଉ ଏଇ ଗାଲାରେ ଆପଣମାନେ ଆମକୁ ଗୋଟେ ନୂଆ ଲୁକ୍ରେ ଦେଖିବେ ସେଇଟା ହେଉଛି କାଶ୍ମୀର ଲୁକ୍ ତ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ସେ ଜିନିଷଟା ଆପଣ ବିଲକୁଲ ଦେଖିବାକୁ ଭୁଲିବେନି ରଜ ସୁନ୍ଦରୀ 2024 ଓନ୍ଲି ଅନ୍ ସିଧା ଟିଭି ଆରେ ନଟ ବଦଳି ଗଲାଣି ପ୍ରେମର ପାଠ ଆଗେ ପ୍ରେମ ଥିଲା ଲୁଚା ଛପ ଖେଳ ଏବେ ଚାରିଆଡ଼େ ପ୍ରେମୀ ମାଡ଼ ମାଡ଼ ପୁଅ କୋଳରେ ଝିଅ ଶୋଇ କହୁଛି ତାକୁ ଛରା ପଟେ ଛରୀ କହୁଛି ତାକୁ ବସି କହୁଛି ତାକୁ ମେରି ଫଟୋ ନାଇଁ କି ଏମିତି ବି ଜମା ନାହିଁ ସେଇଆ ଫଟୋ ନ ଉଠେଇଲେ ମେମୋରି ହବନି ମେମୋରି ନହେଲେ ଏମିତି ଲାଇକ୍ କମେଣ୍ଟ ଆସିବ କେମିତି ଆସୁନି ତ ଆସୁନି ନା ଇସି ସେ ସେଇଥିପାଇଁ ଗୀତଟା ଡ୍ୟାନ୍ସ କରେ ନା କ'ଣ କହିବେ ଆପଣ ରିୟା ଆଜି ଯୋଉମାନେ ପୁଅ ହେଇକି ନାଚୁଛନ୍ତି ଆକ୍ଚୁଆଲି ମାନେ କ'ଣ ଖାଇକି ତମେମାନେ ଆଜି ପରଫର୍ମ କରିଛ ଯୋଉ ଏକ୍ସପ୍ରେସନ୍ ଯୋଉ ସ୍ଟାଇଲ୍ ବଡି ଲାଙ୍ଗୁଏଜ୍ ମାନେ ତୋଡ଼ୁ ଫୋଡ଼ୁ ଧମାକେଦାର ପୁରା
ମତେ ତମେ ଆମ ପୁଅ ପିଲା ଷ୍ଟାଇଲ ବହୁତ ପସନ୍ଦ। ହଁ ଜଣା ପଡିଗଲା ଯେ ଆଉ ପୁରା ଟମ୍ବ ହେଇକି ବଢିଆ ସେ ନାଚିଲ। ଭେରି ଗୁଡ୍, ୱେଲ୍ ଡନ୍। ଥ୍ୟାଙ୍କ ୟୁ। ମତେ ସ୍କୁଲରେ ଯେମିତି ଦୁଇଟା ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି ତାଙ୍କର ସେଇଭଳିଆ ଲାଗିଲା, ଭଲ ଲାଗିଲା ପରଫର୍ମାନ୍ସ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଦୁଇ ଜଣକ ଇଣ୍ଡିଭିଜୁଆଲି ବି ଭଲ ପରଫର୍ମ କରୁଥିଲ, ତମ ଆଉଟଫିଟ୍ ବହୁତ ବଢିଆ ଥିଲା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। Superb, mind-blowing, spectacular. Thank you. Thank you, sir. Thank you, sir. दीजन जगह पूरा अलगा देखा जाऊ थिलो। लागु थिला कि राजलक्ष्मी और मधुस्मिता मंच ऊपर नांदी आउ कि दीजन आसी कि नचु चंद। Thank you. Thank you so much. दीजन का केमिस्ट्री बहुत बढ़िया थिला। कॉस्ट्यूम तो बहुत बढ़िया पिंधुचो, समस्ते बढ़िया पिंधुचो। बहुत भल लागिला कि प्रैक्टिस बहुत भल से करिचो। थैंक यू। थैंक यू। थैंक यू। थैंक यू सो मच। मोते बहुत बढ़िया लागिला। मते सिखे बे सो स्टेप। ठीक अछि। ओके। थैंक यू। बहुत ही भल थिला। सुपर्ब, माइंड ब्लोइंग, जस्ट लुकिंग लाइक अ वाओ। थैंक यू। थैंक यू। सो समस्ते निज निज कथा दे सारी वर्तमान, लेट्स होप फॉर द बेस्ट। ସମୟ କିନ୍ତୁ ଟିକେ ଏଣ୍ଟରଟେନିଂ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। ଡାକିବି ମଞ୍ଚ ଉପରକୁ ମଧୁସ୍ମିତା ଏବଂ ରାଜଲକ୍ଷ୍ମୀଙ୍କୁ ଫ୍ରମ୍ ଟିମ୍ ସୁଭାସ୍ମିତା ଆଣ୍ଡ ଡୁମ୍ରାଇନା। ଆମେ ଆସି ପହଞ୍ଚିଛୁ ଫୋର୍ଥ ଗାଲା ରାଉଣ୍ଡରେ, ଆଉ ଫୋର୍ଥ ଗାଲା ରାଉଣ୍ଡରେ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ହେବାକୁ ଯାଉଛି ବୋଲି ଆଶା ଅଛି। ଆମେ ଯେତେବେଳେ ଫ୍ରି ଟାଇମ୍ ମିଳୁନା ଆମେ କ୍ରିକେଟ୍ ଖେଳୁ, ନହେଲେ ସିଏ ଡ୍ରଇଂ କରିବାକୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସେ ଡ୍ରଇଂ କଲାବେଳେ ମୁଁ ତାଙ୍କୁ ହଇରାଣ କରେ। ଇଏ ମୋତେ ବହୁତ ହି ହଇରାଣ କରେ, କେତେବେଳେ ମୁଁ ଇରେଜର୍ ନେଇଯାଏ, କେତେବେଳେ ମୁଁ ପେନସିଲ୍ ନେଇଯାଏ, ବହୁତ ହଇରାଣ କରେ। ଆଉ ଆପଣମାନେ ଜାଣିଛନ୍ତି ଇଏ ମୋ ସହିତ ଫ୍ୟାନ୍ ପାଇଁ, ସ୍ପେଶାଲି ଫ୍ୟାନ୍ ପାଇଁ ହିଁ ଝଗଡ଼ା କରେ। ଫ୍ୟାନ୍ ଆମେ ରିହର୍ସାଲ୍ ସାରିକି ଆସିଲା ପରେ ମୁଁ ଯଦି କହିବି ମୋ ଆଡ଼କୁ ଟିକେ ଫ୍ୟାନ୍ ରଖ, ଇଏ କହିବ ନାଇଁ ମୋ ଆଡ଼କୁ ରଖ, ଜମା ବି ଫ୍ୟାନ୍ ଦିଅନା, ବହୁତ ବହୁତ ମାସ ଅଛି, ଟିକେ ବି ଫ୍ୟାନ୍ ମୋତେ ହାୱା ଦିଏନି। ଆଉ ଏଇ ଗାଲାରେ ଆପଣମାନେ ଆମକୁ ଗୋଟେ ନୂଆ ଲୁକ୍ରେ ଦେଖିବେ, ସେଇଟା ହେଉଛି କାଶ୍ମୀର ଲୁକ୍, ତ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ସେ ଜିନିଷଟା, ଆପଣ ବିଲକୁଲ ଦେଖିବାକୁ ଭୁଲିବେନି। ରଜସୁନ୍ଦରୀ 2024 ଓନ୍ଲି ଅନ୍ ସିଦ୍ଧା ଟିଭି। ଆରେ ନଟ ବଦଳି ଗଲାଣି ପ୍ରେମର ପାଠ, ଆଗେ ପ୍ରେମ ଥିଲା ଲୁଚା ଛପ ଖେଳ, ଏବେ ଚାରିଆଡ଼େ ପ୍ରେମୀ ମାଳ ମାଳ, ପୁଅ କୋଳରେ ଝିଅ ଶୋଇ କହୁଛି ତାକୁ ପଟେଇ ଛୋରି କହୁଛି ତାକୁ। ରୂପ ସୁନ୍ଦରୀ ଯେତେ ମାଧୁରୀ ଡୁପ୍ଲିକେଟ୍ କରି ଚୁନରି ଥରେ
दिमाग जीव घूरे कॉलेज पार्क आउ रास्ता घाट धन सब तो है प्रेम कुंज वन मजनु पाखे लैला बसी कहुची ताकू एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपण को टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।